ଯେମିତି କିଛି ଗୋଟେ ଶବ୍ଦ ଆସୁଛି ଅଟୋରୁ ଷ୍ଟାର୍ଟ ଖଟରେ ଶେଷ, ଯେମିତି ଏଇ ଆଇଲା ଡୁଙ୍ଗୁରୁ ଭଳ ନିଜ ସ୍ତ୍ରୀକି ନିଜେ ସମ୍ଭାଳ, ଏମିତି ଖରାପ ମନ୍ତବ୍ୟ ବହୁତ ଜାଗାରେ ଆସୁଛି। ଆଉ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଉଛି, ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ଡାଉନଲୋଡ଼ କରିଦେଉଛନ୍ତି, ତାକୁ ଭାଇରାଲ କରୁଛନ୍ତି, ଯାହାଫଳରେ କି ପିଲାଙ୍କ ରୁଟି ରୋଜିରେ, ଆମର ଯେଉଁ ଅଟୋ ଚାଳକଙ୍କ ରୁଟି ରୁଟି ଯେଉଁ ରୋଜି ରୁଟିରେ ପ୍ରଭାବ ପଡ଼ୁଛି। ରାତାରାତି ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ଚେହେରା ପାଲଟିଥିବା ଟୁଙ୍ଗୁରୁ ଭଳ ଏବଂ ବର୍ଷା ଭଳଙ୍କ ଗିରଫ ଦାବି କଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ। ଏବଂ ଯେଉଁ ବିବାଦୀୟ ପ୍ରେମ ସମ୍ପର୍କକୁ ନେଇକି ଯେଉଁଭଳି ଭାବରେ ଗୀତ ରଚନା କରାଯାଉଛି, ସେମାନଙ୍କ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କୁ ମଧ୍ୟ ଗିରଫ ଦାବି କରିଛି ଅନଲାଇନ୍ ଅଟୋ ଗ୍ରୁପ। ଆପଣମାନେ ଦେଖୁଥିବେ ରାଜଧାନୀରେ ଏକାଠି ହୋଇଛନ୍ତି ସବୁ ଅଟୋ ଡ୍ରାଇଭର ମାନେ, ଏବଂ ସେମାନଙ୍କର ଏଇ ଯେଉଁ ଗୀତ ବିବାଦୀୟ ଅଟୋ ଚାଳକକୁ ନେଇକି ଯେଉଁ ବିବାଦୀୟ ଗୀତ ତିଆରି କରାଯାଉଛି ତା ନେଇକି ମଧ୍ୟ ସେମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ସେମାନେ ମଧ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅନେକ ଟାଇଟ୍ ଅପରର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, କାହିଁକିନା ପୂର୍ବରୁ ସେ ଡିସିପି ଅଫିସ୍ ଯାଇଥିଲେ, ଦାବିପତ୍ର ମଧ୍ୟ ଦେଇଛନ୍ତି, ଗିରଫ ଦାବି ମଧ୍ୟ କରିଛନ୍ତି। ତ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ଦାବି ଯେଉଁଭଳି ରହିଛି ଆପଣଙ୍କୁ ଗିରଫ କରାଯାଉ, ମ୍ୟୁଜିକ୍ ଡାଇରେକ୍ଟର ହେଉ ବା ଟୁଙ୍ଗୁରୁ ଭଳ ହେଉ କି ବର୍ଷା ଭଳ ହେଉ, କାହିଁକିନା ରାତାରାତି ସେମାନେ ଚର୍ଚ୍ଚିତ ହୋଇଛନ୍ତି, ସେମାନଙ୍କୁ ନେଇକି ବିଭିନ୍ନ ଗୀତ ମଧ୍ୟ ରଚନା କରାଯାଇଛି, ଆଉ ଯେଉଁମାନେ କି ଆପଣଙ୍କର କ'ଣ ବର୍ତ୍ତମାନ ସମସ୍ୟା ସମସ୍ୟା ଏଇଆ ହେଉଛି ଯେ ନାଇଁ, ବର୍ତ୍ତମାନ ଯେଉଁଭଳି ଭାଇରାଲ ହେଇଛି, ପ୍ରତ୍ୟେକ ଯେଉଁ ଅଟୋ ଚାଳକ ତାଙ୍କର ରୋଜିରୋଟି ଉପରେ ପ୍ରଭାବ ପଡ଼ୁଛି। କାରଣ ଯେହେତୁ ଗୋଟେ ସ୍ତ୍ରୀ 40 ବର୍ଷର ସ୍ତ୍ରୀ ଲୋକ, ଗୋଟେ 22 ବର୍ଷର ଛୋଟ ପିଲା, ଯାହାକୁ ନେଇକି ଯୋଡ଼ାଯାଇଛି, ସେ ଗୋଟେ ଅଟୋ ଡ୍ରାଇଭର ଯୋଡ଼ାଯାଇଛି, ଆଉ ତାକୁ ଅଟୋ ପ୍ରସଙ୍ଗଟାକୁ ସେ ଅଧିକ ହାଇଟ୍ କରାଯାଇଛି, ଯେ ଅଟୋ ଚଲାଉଥିଲା, ତା ଅଟୋରେ ଯିବା ଆସିବା କରିବା ଭିତରେ ତା ସହିତ ସମ୍ପର୍କ ଗଢ଼ିଲା, ତା ଭିତରେ ତା ସେ ସ୍ତ୍ରୀ ଲୋକ ସହିତ ସମ୍ପର୍କ ଗଢ଼ିଛି, ଯାହାଫଳରେ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଛି। ଭାଇରାଲ କରାଗଲେ ଲୋକ ବିଶ୍ୱାସ କରୁନାହାନ୍ତି ଯେ କାଲି ସେ ପିଲା କରିଛି ଆଉ ଅନ୍ୟ ଅଟୋ ଚାଳକ କରିବେନି ବୋଲି କିଛି ଗ୍ୟାରେଣ୍ଟି ନାହିଁ ବୋଲି, ସେଭଳି ଗୋଟେ ଖରାପ ଚିନ୍ତାଧାରା ଆସୁଛି। ଯେମିତି କିଛି ଗୋଟେ ଶବ୍ଦ ଆସୁଛି ଅଟୋରୁ ଷ୍ଟାର୍ଟ ଖଟରେ ଶେଷ, ଯେମିତି ଏଇ ଆଇଲା ଡୁଙ୍ଗୁରୁ ଭଳ ନିଜ ସ୍ତ୍ରୀକି ନିଜେ ସମ୍ଭାଳ, ଏମିତି ଖରାପ ମନ୍ତବ୍ୟ ବହୁତ ଜାଗାରେ ଆସୁଛି। ଆଉ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଉଛି, ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ଡାଉନଲୋଡ଼ କରିଦେଉଛନ୍ତି, ତାକୁ ଭାଇରାଲ କରୁଛନ୍ତି, ଯାହାଫଳରେ କି ପିଲାଙ୍କ ରୁଟି ରୋଜିରେ, ଆମର ଯେଉଁ ଅଟୋ ଚାଳକଙ୍କ ରୁଟି ଯେଉଁ ରୋଜି ରୁଟିରେ ପ୍ରଭାବ ପଡ଼ୁଛି, ଯାହାକି ବେପାର କମୁଛି। ଆଉ କମେଣ୍ଟର ଶିଖାଉଛି, ଆକ୍ରୋଶର ଶିଖାଉଛି, ଯିଏକି ନିଜ ଫ୍ୟାମିଲିକି ନେଇକି ଗଲା ଆସିକି ରାସ୍ତା ଉପରେ ବି ତାଙ୍କୁ କମେଣ୍ଟ କରାଯାଉଛି, କିଏ କିଏ ଜାଣିଛି ଗୋଟେ ଗୋଟେ ସ୍ତ୍ରୀ ଲୋକ ନେଇକି ଗଲା ଆସି ଗୋଟେ ରାସ୍ତାରେ କିଏ ଗୋଟେ କମେଣ୍ଟ କରୁଛି, ଏଭଳି ଅଶ୍ଳୀଳ ମନ୍ତବ୍ୟ ଆସୁଛି। ସେଥିପାଇଁ ଆମେ ସବୁ ଥାନାରେ ଦେଇଥିଲୁ, ସବୁ ଥାନାରେ ଦେଲା ପରେ ଆମେ 4 ଦିନ ଅପେକ୍ଷା କଲୁ କେମିତି କାର୍ଯ୍ୟାନୁଷ୍ଠାନ ହେଉଛି, କି ନହେଲେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ଏଭଳି ଖରାପ କରିଛନ୍ତି ବା ଏଭଳିଆ କରିଛନ୍ତି ସେମାନେ କ୍ଷମା ମାଗନ୍ତୁ ବା ଡିଲେଟ୍ କରନ୍ତୁ, କିନ୍ତୁ ସେମିତି କିଛି ହେଲାନି। ସେଥିଦୃଷ୍ଟିରୁ ଆମେ ଦେଖିଲୁ ଲାଷ୍ଟକୁ ଆମେ ଡିସିପିଙ୍କ ପାଖକୁ ଯାଇଥିଲୁ, ଆଉ କାଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ନହେଲେ କୋର୍ଟରେ ସେମାନେ କେସ୍ କରିବୁ। କ'ଣ ଯେଉଁ ଲୋକମାନେ ଅଟୋ, ଯେଉଁ ମହିଳାମାନେ ହୁଅନ୍ତୁ ବା ଅନ୍ୟ ଲୋକମାନେ ଯେତେବେଳେ ଆପଣଙ୍କ ଅଟୋକୁ ବସିବା ପାଇଁ ଆସୁଛନ୍ତି, ସେତେବେଳେ ଏମିତି କିଛି ଘଟଣା ଘଟୁଛି କି ଯେଉଁମାନେ କମେଣ୍ଟ କରୁଥିବେ ଆପଣଙ୍କୁ କିଛି କଥା କହୁଥିବେ? ପ୍ରତ୍ୟେକ ଜାଗାରେ ଟିକିଏ ନୁହଁ, ପୁରା ମାନେ ଗୋଟେ ପ୍ରସଙ୍ଗ, ଯେମିତି ଟୁଙ୍ଗୁରୁ ଭଳ ଗୋଟେ ସେଲିବ୍ରିଟି ଆଉ ଗୋଟେ ଗୋଟେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭଳି ମାନେ ଲୋକ ମାନେ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା, ଯେ ସାଧାରଣ ରାସ୍ତାରେ ଗଲା ବେଶୀ ଗୋଟେ ଗାଡ଼ିରେ କିଏ ଗୋଟେ ବସୁଛି ତାକୁ କମେଣ୍ଟ କରାଯାଉଛି, ଏ ଟୁଙ୍ଗୁରୁ ଭଳ ଆସିଲା, ଏ ଟୁଙ୍ଗୁରୁ ଭଳ କିରେ ନେ କି ଏଭଳି ଏମିତି ମାନେ ଅଚୁରିକ ମାନେ ଏମିତି ମନ୍ତବ୍ୟ ଯେଉଁ କି ପାର୍ଟିରେ ଦିଆ ହେବ, କିଛି ଭାଷା ବି ଖରାପ ଲାଙ୍ଗୁଏଜ୍ ବି ୟୁଜ୍ କରାଯାଉଛି ରାସ୍ତା ଉପରେ, ଯେଉଁଟାକି ବହୁତ ଖରାପ ଜିନିଷ, ଅଟୋର ପ୍ରଭାବ ପଡ଼ୁଛି। ଆମେ ଆପଣମାନଙ୍କୁ ବି ଟୁଙ୍ଗୁରୁ ଭଳ ସହିତ ତୁଳନା କରାଯାଉଛି, କାହିଁକି ଦେଖନ୍ତୁ ଏଥିରେ ମୁଖ୍ୟତଃ ଖାଲି ଯେ ମୂର୍ଖ ଲୋକ ଅଟୋ ଚଲାନ୍ତି, ଶିକ୍ଷିତ କିଛି ରିଟାର୍ଡ଼ ଆର୍ମି ଚଲାଉଛନ୍ତି, କିଛି ଶିକ୍ଷିତ ଇଞ୍ଜିନିୟର ଯୁବକ ବି ଏଥିରେ ଗାଡ଼ି ଚଲାଉଛନ୍ତି, କିଛି ଯେଉଁମାନେ ଚାକିରି ପାଇନାହାନ୍ତି, ଆଜିକା ଡେଟ୍ରେ ଯଦି ବେକାରୀ ସମସ୍ୟା ହଟିଛି କିଛିଟା କିଛି ମାତ୍ରା ସେ ଅଟୋ ଚଲାଇବା ଦ୍ୱାରା, ଯଦି ସେଇ ଅଟୋକୁ ଆଜି ବଦନାମୀ କରାଯିବ, ସେଇ ଇଏକୁ ବାଧ୍ୟ ହୋଇକି ଲୋକ ଅଟୋ ଲାଇନ୍ ଛାଡ଼ିବାକୁ ବାଧ୍ୟ ହେବେ, ଏଭଳି ପରିସ୍ଥିତି ହେବ। ତ ତେଣୁକରି ଆମକୁ ସବୁ ଶିକ୍ଷିତ ଯୁବକ ବି ବହୁତ ଅଛନ୍ତି, ସମସ୍ତେ ମୂର୍ଖ ଯୁବକ ନାହାନ୍ତି ଏଥିରେ, ତେଣୁକରି ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଘଟୁଛି, ଯେଉଁଭଳି ମଧ୍ୟ ଗାଡ଼ି ଚଲାଇବା ସମ୍ଭବ ହୋଇଯାଉଛି, ଘରୁ ବାହାରିବା ବି ଅସମ୍ଭବ ହୋଇଯାଉଛି। ନିହାତି ଭାବରେ ଭାଇ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଆପଣଙ୍କ ସହିତ ଏମିତି କିଛି ଘଟଣା ହୋଇଛି କି ଯେତେବେଳେ ଅଟୋ ନେଇକି ଯାଉଥିବେ ଅନେକ କମେଣ୍ଟ ବା ଏଇ ଘଟଣା, ଯେଉଁ ଟୁଙ୍ଗୁରୁ ଭଳର ପ୍ରସଙ୍ଗ ଆସିବା ପରେ ଆପଣମାନଙ୍କୁ ଯେଉଁ ସେଇ ଯେଉଁ ଛୋଟ ନଜରରେ ଦେଖିବା ଟୁଙ୍ଗୁରୁ ଭଳ ଆସୁଛି ଏଇଭଳିଆ ଘଟଣା ଆପଣଙ୍କ ସହିତ କିଛି ଘଟିଛି? ମୁଁ ଯାଇଥିଲି କାଲି ଅଡ଼ସପୁର ଯାଇଥିଲି, ଅଡ଼ସପୁରରେ ଆମର ଘର ଧନମଣ୍ଡଳ, ସେଠି ବହୁତ ଲୋକ ଆମର 3 ବର୍ଷ ବି ଲୋକ ଅଛନ୍ତି, ସେ ସେଠି ଦେଖିଲେ ଭାଇ ଟୁଙ୍ଗୁରୁ ଭଳ ଆସିଗଲା। ମୁଁ କହିଲି ଟୁଙ୍ଗୁରୁ ଭଳ କ'ଣ, ଏଠି ଯେଉଁ ତୁମେ କହୁଛ ଟୁଙ୍ଗୁରୁ ଭଳ କ'ଣ ଗୋଟେ ନେତା ନା ଗୋଟେ ପ୍ରଫେସର ହୋଇଗଲା ଯେ ତାକୁ ଆମେ ପ୍ରଶଂସା କରୁଛ, କିନ୍ତୁ ଟୁଙ୍ଗୁରୁ ଭଳ ଯେଉଁଟା ଟୁଙ୍ଗୁରୁ ଭଳ ଯେଉଁ ଗୀତ ବଜାଉଛନ୍ତି, ଏବେ ବହୁତ ଗୀତ ଆସୁଯାଉଛି ଟୁଙ୍ଗୁରୁ ଭଳର ଗୀତ ସବୁ, କାହିଁକି ଟୁଙ୍ଗୁରୁ ମାନେ ଭଲ ଭଲ ଯେଉଁ ଅଛନ୍ତି ତାଙ୍କ ବିଷୟରେ
किसी कहतु कि रथ विषय किसी देखा लोक खुशी हे आंगुरु भोल ना गीत बाहर करते पपुर गीत बाहर केत प्रकार लोक गीत बाहर ये गीत गुराक अश्लील गीत गुराक छोट छुआ बड़ लोक पर्यटन मोबाइल देखुं आजिकल छोट छुआ भी पाठ पढ़ुंट प्लस नेट सम्मान सम्मान भी हानि हो छोट छुआ भी मोबाइल खोलला मैंने से पाठ पढ़े कौन देखला बेलू टुंगुर बल आसूची आीत गुराक दाबी कर टुंगुर बल वर्षा को गिरफ्त कराऊ आम अटो अटो भाई को सम्मान दि जाऊ सम्मान दि जाऊ जो भाव में बहुत संख्यक ऑटो ड्राइवर अच्छा राजधानी से मानकर सम्मान क्षय हो गीत बाहर द्वारा एवं से हाइलाइट करा जो भाई गीत मध्यम हाइलाइट करा कि जो भाई भाव में सम्मान सम्मान हानि करा या गोटे पदक्षेप निया जाऊ कार्यानुष्ठान निया जाऊ जदि कह समस्त की जो आमर समस्त मीडिया मध्यम समस्त तृतीय चतुर्थ स्तंभ मीडिया जहाँ आम सम्मान करू गणमाध्यम को आम सम्मान करूँ तेणुक से आम अनुरोध करुच्छू एभली प्रसंग को निवृत्त रुंतु कहीं बड़ मुद्दा नुह मुझे प्रसंग बहुत किसी अच्छी जमीती कि आम घर हूँ यू 50 किलोमीटर खोर्धा जिला माणिबंध पंचायत बोलगड़ ब्लक खोर्धा जिला जोटी घर को गाँ को रास्ता ना से प्रसंग आज जाए कौन मीडिया बेला कौन गणमाध्यम कहीं देखनी यहाँ आम बड़ होगा तो जो गाँव में गोटे रास्ता ना आज जाए 50 वर्ष आगे से छाड़ी दिए कोरापुट बलांगीर संबलपुर एपटे लाइन छाड़ दिए के भी एरिया को छाड़ दिए दाना माजिक गाँव को रास्ता नाला आम गाँव को तो 50 किलोमीटर रास्ता ना खोर्धा जिले में ही दुख विषय से प्रसंग उठातु यही प्रसंग को निवृत्त रुहतु मुझ गणमाध्यम को अनुरोध करते भाव में भाई प्रसंग को प्रसंग निवृत्त रुहतु और भल खबर सामना को आसू यही गीत रचना कर एवं जदि कहिबा भाई आपण ड्राइवर अनेक दिन धरी ऑटो चलाई जो टुंगुर भल प्रसंग आसला टुंगुर भल प्रसंग आसवा पर आपणकर ऑटो चलाइबार किछि समस्या उपजुची कि समस्या कौन बाट बाट गले सब लोक मान टाइट पर करोंदे टुंगुर भल आसला आमको भी शुणा खराब लगुच जेहेतु आम यूर चलुचु यूर ये करें टुंगुर भल आसला खराब लगुच बेपार निश्चय कमी जहाँ प्रभाव पड़े बेपार उपर एटा आगु को जमते मीडिया वाला जो हाइलाइट करोंते सेटा न करोंतु हमर या दाबे न्याय भाव में यही घटना को हाइलाइट न करा जाए कि अन्य प्रसंग उपर गुरुत्व दिया जाऊ एथसह जो माने म्यूजिक डायरेक्टर रही टुंगुरु भल हो वर्षा भल को गिरफ्त करा जाऊ खूब शीघ्र यार कार्यानुष्ठान से मानक उपर निया जाऊ बोली जहाँ दाबी रखी स्मार्ट सिटी ऑनलाइन ऑटो ग्रुप एवं जदि कहबा केबे या उपर कार्यानुष्ठान निया जाउछि ता देखबा को बाकी रहला भुवनेश्वर कैमरा पर्सन देवेंद्र मल्लिक कविता स्वाई अर्गस न्यूज़।